ଉଦ୍ଦେଶ୍ୟ ହେଉଛି ଯେଉଁ ବର୍ତ୍ତମାନ ଯେଉଁ ଫେଷ୍ଟିଭ୍ ଅକେଜନ୍ ଚାଲିଛି, ଆମ କେମିତି ତାକୁ ପ୍ରତିହତ କରିବୁ, ଏକ୍ସାଇଜ୍ କ୍ରାଇମ୍କୁ ପ୍ରତିହତ କରିବୁ, ସେଥିପାଇଁ ଆମର ଗୋଟେ ସ୍ପେଶାଲ୍ ରେଡ୍ ରଖାହେଇଥିଲା। 21 ନଅରୁ 30 ନଅ ଯାଏଁ ଅବକାରୀ ବିଭାଗ ତାକୁ ରଖିଥିଲେ ଏବଂ ସେହି ଅନୁସାରେ ଆମର ଟୋଟାଲ୍ ସେହି ପିରିୟଡ଼ ଭିତରେ ଆମର 154 କେସ୍ ହେଇଛି ଏବଂ 163 ମୁଦାଲ ଧରା ପଡ଼ିଛନ୍ତି ଏବଂ ରେକର୍ଡ଼ ପରିମାଣରେ ଆମର ସିଜର୍ ହେଇଛି। 2484 ଗ୍ରାମ ହିରୋଇନ୍ ଧରା ପଡ଼ିଛି, 1103 କେଜି ଗଞ୍ଜେଇ ଧରା ପଡ଼ିଛି, 52.7 ଲିଟର କଫ୍ ସିରପ୍ ଧରା ପଡ଼ିଛି ଏବଂ ଡୁପ୍ଲିକେଟ୍ ଫରେନ୍ ଲିକର୍ କେସ୍ ମଧ୍ୟ 63 ହେଇଛି ଏବଂ 64 ଜଣ ଆରେଷ୍ଟ ହୋଇଛନ୍ତି। 1418 ଲିଟର ଆପଣଙ୍କର ଡୁପ୍ଲିକେଟ୍ ଫରେନ୍ ଲିକର୍ ଧରା ପଡ଼ିଛି ଏବଂ ସ୍ପିରିଟ୍ 905 ଲିଟର ଧରା ପଡ଼ିଛି। 147 ଗାଡ଼ି ଧରା ପଡ଼ିଛି ଏବଂ ଏସବୁର ଏସବୁର ମୂଲ୍ୟ ହେବ 8,27,00,000 ଟଙ୍କା। ଗୋଟେ ରେକର୍ଡ଼ ପରିମାଣର ଏଇ ଯେଉଁ ସିଜର୍ ହୋଇଛି, ଏହା ବ୍ୟତୀତ ଆଗାମୀ ଦୁର୍ଗା ପୂଜା ଏବଂ ଯେଉଁ ଆମର ପୂଜା ଫେଷ୍ଟିଭ୍ ଅକେଜନ୍ ଆସୁଛି, ସେଥିପାଇଁ ସମସ୍ତ ଜିଲ୍ଲା ରାଜ୍ୟର ଅବକାରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହୋଇଛି। ତାଙ୍କର ଅଫିସରେ ସେମାନେ କଣ୍ଟ୍ରୋଲ ରୁମ୍ ଖୋଲିବେ ଏବଂ ଯେଉଁ ଜନସାଧାରଣଙ୍କର ଅଭିଯୋଗ ଗୁଡ଼ାକ ସେମାନେ ତାକୁ ତାକୁ କାର୍ଯ୍ୟକାରୀ କରିବେ, ତୁରନ୍ତ କାର୍ଯ୍ୟକାରୀ କରିବେ। ଏହା ବ୍ୟତୀତ ଆମର ଟୋଲ୍ ଫ୍ରି ନମ୍ବର ମଧ୍ୟ ଏକ୍ସାଇଜ୍ ଡାଇରେକ୍ଟୋରେଟ୍ରେ ଅଛି, ଲୋକ ଜଣାଉଛନ୍ତି ଏବଂ ତ୍ୱରିତ ପଦକ୍ଷେପ ଆମେ ନେଉଛୁ ଏବଂ ଅବକାରୀ ବିଭାଗ ସଜାଗ ଅଛି। ଯେକୌଣସି ଅଭିଯୋଗ ପାଇଲେ ଆମେ ତାହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତା'ର ଟୋଲ୍ ଫ୍ରି ନମ୍ବରଟା ଆମର ହେଉଛି 1800-345-6713। ଆମେ ଆମର ଏନ୍ଫୋର୍ସମେଣ୍ଟ ସେଲ୍ ସେଥିପାଇଁ ଖୋଲା ହୋଇଛି ଡାଇରେକ୍ଟୋରେଟ୍ରେ ଏବଂ ପ୍ରତ୍ୟେକ ଦିନ DPRରେ ଆମେ ମନିଟର କରୁଛୁ ଯେ ଓଡ଼ିଶା ରାଜ୍ୟର କେଉଁଠି କ'ଣ କ୍ରାଇମ୍ ହେଲା। ତା ବ୍ୟତୀତ ଗୋଟେ ଆମର ଗ୍ରିଭେନ୍ସ ସେଲ୍ ଅଛି, ଗ୍ରିଭେନ୍ସ ସେଲ୍ କନ୍ସର୍ଣ୍ଣ ସୁପରିନଟେଣ୍ଡେଣ୍ଟ ଯେଉଁ ଆପଣ ଅବକାରୀ ଅଧୀକ୍ଷକ ରହିଛନ୍ତି, ତାଙ୍କୁ ମଧ୍ୟ ଏହି ବିଷୟରେ ସଙ୍ଗେ ସଙ୍ଗେ ଜଣାଉଛନ୍ତି ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ କରିକି ଜଣାଉଛନ୍ତି। ଯିଏ କାର୍ଯ୍ୟାନୁଷ୍ଠାନ ଯାହାର ବିଳମ୍ବ ହେଉଛି, ଆମେ ସୋ କଜ୍ ମଧ୍ୟ ତାଙ୍କୁ ମାଗୁଛୁ ଏବଂ ତାକୁ କେମିତି ସାକାର ହେବ ସେଇଟା ଆମେ ପଦକ୍ଷେପ ନେଉଛୁ। ନାହିଁ, ବିଭାଗର ଜିରୋ ଟଲରେନ୍ସ ନୀତି ଅଛି, ଯେଉଁଠି ବି ଅଭିଯୋଗ ଆସୁଛି ସେଥିରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଯେଉଁଠି ଏଭଳି ଅଭିଯୋଗ ଆସୁଛି ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଏକ୍ସାଇଜ୍ ତରଫରୁ ବି କରାଯାଇ ତାଙ୍କ ବିରୁଦ୍ଧରେ SIR ରୁଜୁ କରାଯାଇଛି ଏବଂ SIR ରୁଜୁ କରିକି ଆମେ ଗୁଡ଼ାଏ ଫାଇନ୍ ବି ଆଦାୟ କରିଛୁ ଏବଂ କିଛି ସମୟ ଦୋକାନ ବନ୍ଦ ବି ରହିଛି। ନାହିଁ, ଯେଉଁଠି ଆପଣଙ୍କର ସେଇଭଳିଆ ଅଭିଯୋଗ ଆସିଛି ଆମେ ଲୋକାଲ୍ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଛୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଏବଂ ଯଦି ଲୋକାଲ୍ ଷ୍ଟାଫ୍ ଯେଉଁଠି କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛନ୍ତି, ଆମର ଗୋଇନ୍ଦା ବିଭାଗ ରହିଛି, ଗୋଇନ୍ଦା ବିଭାଗ ଯାଇକି ମଧ୍ୟ ଚେକ୍ କରୁଛନ୍ତି।